ଜୟ ଜଗନ୍ନାଥ। ମୁଁ ସୁଜୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁ ଗାର୍ଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି ଆମେରିକାର ଇଣ୍ଡିଆନ୍ ଷ୍ଟୋର୍ ଆଉ ଇଣ୍ଡିଆନ୍ ଷ୍ଟୋର୍ରେ କ'ଣ ସବୁ ମିଳୁଛି। ଆଜି ଆସନ୍ତୁ, ଗୋଟେ ଆମେରିକାନ୍ ସୁପର ମାର୍କେଟ ଦେଖିବେ ଆଉ ସେଇ ସୁପର ମାର୍କେଟରେ କ'ଣ ସବୁ ମିଳୁଛି ଆଉ ରେଟ୍ କେତେ କ'ଣ ରହୁଛି ଦେଖିବେ। ଚାଲନ୍ତୁ। ଆପଣମାନେ ଏବେ ଯେଉଁ ଷ୍ଟୋର୍ ଦେଖୁଛନ୍ତି, ଲେଖା ହେଇଛି ହୋଲ୍ ଫୁଡ଼୍ସ ମାର୍କେଟ। ଏ ହେଉଛି ଆମାଜନର ସୁପର ମାର୍କେଟ। ଆମାଜନ ତ ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଇଣ୍ଡିଆରେ ମଧ୍ୟ ଆମାଜନରେ ଅନଲାଇନ୍ ସପିଂ ଚାଲିଛି। ଚାଲନ୍ତୁ, ଏ ଷ୍ଟୋର୍ ଭିତରେ ଦେଖିବେ ଏଠି ଗ୍ରୋସରୀର ଦାମ କେତେ କ'ଣ ରହୁଛି। ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ଟମାଟୋ ମିଳୁଛି। ଅଲଗା ଅଲଗା ଫାର୍ମରୁ ସବୁ ଆସିଛି। ରେଟ୍ ବି ତାର ଅଲଗା ଅଲଗା ରହୁଛି। ଏ ଟମାଟୋ ପାଉଣ୍ଡ ହିସାବରେ ବିକ୍ରି ହେଉଛି। ପାଉଣ୍ଡ କହିଲେ ଗୋଟେ ପାଉଣ୍ଡକୁ 450 ଗ୍ରାମ ହେବ। ଆଭରେଜ ରେଟ୍ 2 ଡଲାର ଧରିଲେ 450 ଗ୍ରାମକୁ ପାଖାପାଖି 140ରୁ 150 ଟଙ୍କା ପଡ଼ିବ। କରେଣ୍ଟ ଡଲାର ଏକ୍ସଚେଞ୍ଜ ଅନୁସାରେ ଆଭରେଜ ଯଦି 70 ଟଙ୍କା ଧରାଯାଏ। ଏଠି ଦେଖନ୍ତୁ, ଗୋଟେ ତରଭୁଜକୁ 3.99 ଲେଖା ହେଇଛି, ମାନେ 4 ଡଲାର ପଡ଼ିବ, ପାଖାପାଖି 280 ଟଙ୍କା ହେବ। ଆଉ ଗୋଟେ ମଧ୍ୟ ରେଟ୍ ଲେଖା ହେଇଛି 3.59, ପ୍ରାଇମ୍ ମେମ୍ବରମାନଙ୍କ ପାଇଁ। ପ୍ରାଇମ୍ ମେମ୍ବର ହେଇଥିବେ ତାହେଲେ 250 ଟଙ୍କାରେ ମିଳିବ। ଏଠି ସେମିତି ଦେଖନ୍ତୁ, ଗୋଟେ ମକାକୁ 35 ଟଙ୍କା ପଡ଼ିବ। ଏଠି ଲେଖା ହେଇଛି 50 ସେଣ୍ଟ, ଯେଉଁଟାକି ପାଖାପାଖି 35 ଟଙ୍କା ହେବ। ଏଠି ସବୁ ଜିନିଷର ରେଟ୍ ଡଲାରରେ ଲେଖା ହେଇଛି। ମୁଁ ତାକୁ ଟଙ୍କାରେ କନଭର୍ଟ କରିକି କହୁଛି। ଦେଖନ୍ତୁ, ଏ ଷ୍ଟୋରରେ ମ୍ୟାକ୍ସିମମ୍ ସବୁ ଅର୍ଗାନିକ୍ ଜିନିଷ ମିଳେ। ଏଠି ଦେଖନ୍ତୁ, ଅର୍ଗାନିକ୍ ରେଡ୍ କ୍ୟାବେଜ୍ ଲେଖା ହେଇଛି। ବାଇଗଣୀ କଲର ବନ୍ଧାକୋବି 450 ଗ୍ରାମକୁ 100 ଟଙ୍କା ପଡ଼ିବ। ଏଠି ଦେଖନ୍ତୁ, ଦୁଇଟା କଲର ବିଟ୍ ମିଳୁଛି। ଗୋଟେ ରେଡ୍ କଲର ଆଉ ଗୋଟେ ଗୋଲ୍ଡେନ୍ କଲର ଲେଖା ହେଇଛି। ରେଟ୍ ମଧ୍ୟ ଅଲଗା ଅଲଗା। ରେଡ୍ କଲର ରେଟ୍ ରହୁଛି 140 ଟଙ୍କା ଆଉ ଗୋଲ୍ଡେନ୍ କଲରର ପାଖାପାଖି ହେବ 170 ଟଙ୍କା। ଏଠି ଦେଖନ୍ତୁ, ବିଭିନ୍ନ ରଙ୍ଗର ଗାଜର ବିଡ଼ା କରି ବିକ୍ରି କରୁଛନ୍ତି। ଗୋଟେ ବିଡ଼ାକୁ ପାଖାପାଖି 210 ଟଙ୍କା ପଡ଼ିବ। ଏଠି ଦେଖନ୍ତୁ, ଅର୍ଗାନିକ୍ ଫୁଲକୋବି ବିକ୍ରି ହେଉଛି। ଗୋଟାକୁ ପାଖାପାଖି 280 ଟଙ୍କା ପଡ଼ିବ। ଏଠି ଦେଖନ୍ତୁ, ଅର୍ଗାନିକ୍ ବାଇଗଣ 450 ଗ୍ରାମକୁ ପାଖାପାଖି 175 ଟଙ୍କା ପଡ଼ୁଛି ଆଉ 450 ଗ୍ରାମ ଅର୍ଗାନିକ୍ ଅଦାକୁ 280 ଟଙ୍କା ପଡ଼ୁଛି। ଏଠି ଦେଖନ୍ତୁ, ସାରୁ ବିକ୍ରି ହେଉଛି। 450 ଗ୍ରାମକୁ ପାଖାପାଖି 280 ଟଙ୍କା ହେବ। ଏଠି ବିଭିନ୍ନ ଭେରାଇଟିର ଛତୁ ବିକ୍ରି ହେଉଛି ପ୍ୟାକେଟ୍ ହେଇକି। 200 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ଅଛି। ଏଠି ସବୁ ପିଆଜ ରଖା ହେଇଛି। 450 ଗ୍ରାମକୁ ପାଖାପାଖି 70ରୁ 80 ଟଙ୍କା ରହୁଛି ଆଉ ଅର୍ଗାନିକ୍ ରସୁଣ 450 ଗ୍ରାମକୁ 280 ଟଙ୍କା ପଡ଼ୁଛି। ଏଠି ବିଭିନ୍ନ ଭେରାଇଟିର ସେଓ ମିଳୁଛି। 450 ଗ୍ରାମକୁ 140 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଅଛି। ଏଠି ଦେଖନ୍ତୁ, ଆମ୍ବ ଗୋଟାକୁ ପାଖାପାଖି 70 ଟଙ୍କା ହେବ। ଏଠି ଦେଖନ୍ତୁ, ମକାକୁ ଛଡ଼େଇ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। ଚାରିଟା ଛଡ଼ା ମକାକୁ ପାଖାପାଖି 280 ଟଙ୍କା ହେବ। ଏଠି ଦେଖନ୍ତୁ, କମଳା 450 ଗ୍ରାମକୁ ପାଖାପାଖି 140 ଟଙ୍କା ହେବ। ଇଏ ହେଉଛି ଅର୍ଗାନିକ୍ କନ୍ଦମୂଳ। 450 ଗ୍ରାମକୁ ପାଖାପାଖି 140 ଟଙ୍କା ହେବ। ଏସବୁ ହେଉଛି ଅର୍ଗାନିକ୍ ଆଳୁ। 450 ଗ୍ରାମକୁ ପାଖାପାଖି 100 ଟଙ୍କା ହେବ। ଏଠି ବିଭିନ୍ନ ଫାର୍ମର ଅଣ୍ଡା ସବୁ ବିକ୍ରି କରୁଛନ୍ତି। ଦାମ ମଧ୍ୟ ଅଲଗା ଅଲଗା ରହୁଛି। 12ଟା ଅଣ୍ଡାକୁ 350 ଟଙ୍କାରୁ ଆରମ୍ଭ କରି 750 ଟଙ୍କା ପର୍ଯ୍ୟନ୍ତ ଅଛି। ସବୁ ଏଠି ଅର୍ଗାନିକ୍ ଅଣ୍ଡା ମିଳୁଛି। ଏଠି ଦେଖନ୍ତୁ, ସବୁ ଅର୍ଗାନିକ୍ କ୍ଷୀର ମିଳୁଛି ଆଉ ଅଲଗା ଅଲଗା ଦାମ ମଧ୍ୟ ରହୁଛି। ଗୋଟେ ଲିଟରକୁ ପାଖାପାଖି 100 ଟଙ୍କା ପଡ଼ୁଛି। ଏଠି ଦେଖନ୍ତୁ, ସାବୁନ ମିଳୁଛି। ବିନା କେମିକାଲ ମିଶା ସାବୁନ, କିଛି କେମିକାଲ ମିଶା ଯାଇନି। ବିଭିନ୍ନ ଭେରାଇଟିର ସାବୁନ, ସମସ୍ତଙ୍କର ଅଲଗା ଅଲଗା ରେଟ୍ ଅଛି। ଓଜନ ହିସାବରେ ଏ ସାବୁନ ବିକ୍ରି ହେଉଛି। ଏ ସାବୁନ ଦେଖୁଛନ୍ତି, 450 ଗ୍ରାମକୁ ପାଖାପାଖି 1500 ଟଙ୍କା ପଡ଼ିବ। ଏଠି ଦେଖନ୍ତୁ, ତେଲ ଭେଜିଟେବୁଲ୍ ଅଏଲ୍ ଗୋଟେ ଲିଟରକୁ ପାଖାପାଖି 210 ଟଙ୍କା ପଡ଼ୁଛି। ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ଚାଉଳ ମିଳୁଛି। ଗୋଟେ କେଜିକୁ 250 ଟଙ୍କାରୁ ଆରମ୍ଭ କରି 350, 400 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ ଏଠି ବିଭିନ୍ନ ପ୍ରକାର ଡାଲି ମଧ୍ୟ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଠି ମସୁର ଡାଲି, ତାର ରେଟ୍ 623 ଗ୍ରାମକୁ ପାଖାପାଖି 490 ଟଙ୍କା ପଡ଼ୁଛି। ଏଠି ଦେଖନ୍ତୁ, ଚିକେନ୍ ସବୁ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। 450 ଗ୍ରାମକୁ ପାଖାପାଖି 140 ଟଙ୍କା ରହୁଛି। ଓଜନ ଅନୁଯାୟୀ ଅଲଗା ଅଲଗା ପ୍ୟାକେଟ୍ର ଅଲଗା ଅଲଗା ରେଟ୍ ରହୁଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ସମୁଦ୍ର ମାଛ, ଅଲଗା ଅଲଗା ସବୁ ରେଟ୍ ମଧ୍ୟ ରହିଛି। ସବୁ ରେଟ୍ ଡଲାରରେ ଲେଖାଯାଇଛି, ଦେଖନ୍ତୁ। ଏ ଷ୍ଟୋରରୁ ସପିଂ କଲେ ପେପର ବ୍ୟାଗ୍ ଦେଉଛନ୍ତି, ଦେଖନ୍ତୁ। ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ କରୁନାହାନ୍ତି। ଆଜିର ଭିଡ଼ିଓ ଏଇଠି ସରୁଛି। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।